ଲୁଣ ବିନା ଖାଇବା ସ୍ୱାଦହୀନ। ହେଲେ ଏବେ ଏଇ ଲୁଣ ଉତ୍ପାଦନ କରୁଥିବା ଚାଷୀଙ୍କୁ ମିଳୁନି ପେଟ ପୁରା ଖାଦ୍ୟ। ଲୁଣର ଖଣି କୁହାଯାଉଥିବା ଗଞ୍ଜାମର ହୁମାରେ ଦିନେ ଶହ ଶହ ଏକର ଜମିରେ ହଜାର ହଜାର ଶ୍ରମିକ ବସ୍ତା ବସ୍ତା ଲୁଣ ମାରୁଥିଲେ। ହେଲେ ଆଜି ଖାଁ ଖାଁ ନଦୀ ପଠା। ବର୍ଷ ବର୍ଷ ଧରି ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳର ବହୁ ଶ୍ରମିକ ସମୁଦ୍ର ଜଳକୁ ଆଣି ନିଜର ଚାଷ ଜମିରେ ଲୁଣ ମାରି ଜୀବିକା ନିର୍ବାହ କରନ୍ତି। ହେଲେ ଏବେ ଏହି ଲବଣ ଶ୍ରମିକଙ୍କ ଜୀବନ ବିପନ୍ନ। ଲୁଣ ମାରିବା ପାଇଁ ଚାଷ ଜମିରେ ଶ୍ରମିକଟିଏ ତାର ପରିବାର ବର୍ଗ ସହିତ ଅତ୍ୟନ୍ତ କଷ୍ଟରେ ସମୁଦ୍ର ଜଳରୁ ଲୁଣ ଆଦାୟ କରୁଛି, ତଥାପି ତାହାର ସଠିକ୍ ମୂଲ୍ୟ ମିଳିପାରୁନାହିଁ। ଏହାସହ ସମୁଦ୍ର ପାଣି ଚାଷ ଜମି ନିକଟରେ ପହଞ୍ଚିବା ଏକ ପ୍ରକାର କଷ୍ଟକର ହୋଇପଡ଼ୁଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ। ଏହି ହୁମା ଅଞ୍ଚଳରୁ ପୂର୍ବରୁ ହଜାର ହଜାର ଟନ୍ ଲୁଣ ସଂଗ୍ରହ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରାଯାଉଥିଲା। ହେଲେ ଏବେ ଚାଷୀଙ୍କ କୂଳ ବ୍ୟବସା ହଜିବାକୁ ବସିଲାଣି। ଏବେ ଅସୁବିଧା କ'ଣ, ପାଣି ଯେଉଁଟା ଅସୁବିଧା, ପାଣି ସମୁଦ୍ରରୁ ଆସୁନି, ଆଉ ରହିତମାନଙ୍କୁ ପୋଷିଲାନି ଛାଡ଼ିଦେଲି ସବୁ ଏଇଠି, ଆଉ ଆମର ଛୋଟ ନାଚିଛି ଯିଏ କରୁଛନ୍ତି ଗୋଟେ, ଆଉ ଆର୍ ସେଥିରୁ ବହୁତ ଲୋକ କାମ କରୁଥିଲେ, ସେ ତ କଳି ଗଞ୍ଜାକୁ ଧରିକି ଯେ ହୁମାଙ୍କୁ ଧରିକି ସେମାନେ ସେସବୁ ବନ୍ଦ, କମ୍ ରେଟ୍ ମିଳୁଛି ସେଥିପାଇଁକା ଅନେକ ବେଶୀ ଚାଷର ମୁଁ ପଡ଼ିଆ ପଡ଼ିଛି, ଯେହେତୁ ଯାହା ତ ରେଟ୍ ବସୁନି ବୋଲି ତ ଆମେ କରୁନୁ। ଆଉ ଆଜ୍ଞା କ'ଣ ହେଲା, ହେଲେ ଲୋକ ଉପଯୁକ୍ତ ମୂଲ୍ୟ ପାଇପାରିଲେନି, ନ ପାଇବା ପରୁ ଏ ଜାଗା ଛାଡ଼ ଦେଇକିରି ବିଦେଶୀ ସବୁ ପଳେଇଲେ, କିଏ ଚେନ୍ନାଇ କିଏ ବମ୍ବେଇ ସେ କିଏ କୁଆଡ଼େ ଗଲେ ସବୁ ଛାଡ଼ ଦେଇକିରି ଏ ଜାଗାକୁ। ସେଥିପାଇଁ ସରକାର ଲିଜ୍ ଯେଉଁ ଦେଉଥିଲା ଆଉ ଲିଜ୍ ନ ଲୋକ ମୂଲ୍ୟ ନ ଖଟିବା ଯୋଗୁଁ ଛାଡ଼ ଦେଇକିରି ପଳେଇଲେ। ସେପଟେ ବଜାରରେ ଲୁଣ ପ୍ୟାକେଟ୍ ପିଛା ବାରରୁ ପନ୍ଦର ଟଙ୍କା ଥିବାବେଳେ ଚାଷୀ କିଲୋ ପିଛା ମାତ୍ର ପଚାଶ ପଇସାରୁ ଏକ ଟଙ୍କାରେ ଲୁଣ ବିକ୍ରି କରିଥାନ୍ତି। ରାଜ୍ୟରେ ସର୍ବାଧିକ ଲୁଣ ଉତ୍ପାଦନ କରୁଥିବା ହୁମା ଗତ ପାଞ୍ଚ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୁଣ ଉତ୍ପାଦନ ବନ୍ଦ ରହିଛି। ରାଜ୍ୟରେ ବର୍ଷକୁ ପ୍ରାୟ ଛଅରୁ ସାତ ଲକ୍ଷ ଟନ୍ ଲୁଣ ଆବଶ୍ୟକ ପଡ଼ୁଥିବା କୁହାଯାଉଥିବା ବେଳେ ଏହାର ଉତ୍ପାଦନ କମିବାରେ ଲାଗିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ଏପରିକି ଦୀର୍ଘ ଦିନ ଧରି ଲବଣ ଉତ୍ପାଦନ ହୋଇପାରିନଥିବା ଜମିକୁ ଶ୍ରମିକମାନଙ୍କୁ ଲିଜ୍ ସୂତ୍ରରେ ଦେବା ଏବଂ ଏହି ଲବଣ ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଛି। ବେଶ ପାଞ୍ଚ ସାତ ବର୍ଷ ହେଲା ଲବଣ ଚାଷ ବନ୍ଦ ଅଛି, ହଜାର ହଜାର ଏକର ଚାଷ ହେଉଥିଲା, ଏବଂ ଆକୁ ମହାତ୍ମା ଗାନ୍ଧୀ ବି ଆସିଥିଲେ ଏଠିକି ଦେଖିବା ପାଇଁ, ସେ ତ ବରହମପୁର ଆସିଥିଲେ ଲବଣ କ୍ଷେତ୍ର ପରିଦର୍ଶନ କରିଥିଲେ, ତେଣୁ ଇଏ ଏଭଳି ଏକ ଐତିହାସିକ ଭିତ୍ତି ଥିବା ଏକ ବ୍ୟବସ୍ଥା, ଲବଣ ଚାଷ ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାରେ ଏବଂ ଗଞ୍ଜାମ ସହର ପାଖରେ ଗଞ୍ଜାମ ହୁମା ମଧ୍ୟରେ ଜାତୀୟ ରାଜପଥ ପାର୍ଶ୍ୱରେ ହେଉଥିଲା, ତା'ର କେମିତି ପୁନର୍ଜୀବନ ଲାଭ କରିବ, ସେ ପୁଣି କେମିତି ଚାଷ ହେବ, ଲବଣ ତ ଡିମାଣ୍ଡ ଅଛି, ଲବଣର ଆବଶ୍ୟକତା ଅଛି, ଏଠି ଗୋଟେ କାରଖାନା ଅଛି, ସେ ଲବଣ ଲୁଣକୁ ନେଇକି ସେ କାରଖାନା ହେଇଛି, ଲୁଣ ପ୍ରଡ଼କ୍ସନକୁ ନେଇକିରି ଯାଇ ସେ କେମିକାଲ ପ୍ରଥମ ହୋଇଥିଲା ଏଇଠି, ତେଣୁ ମୁଁ ଆଶା କରିବି କେନ୍ଦ୍ର ସରକାର ଦୃଷ୍ଟି ଦିଅନ୍ତୁ, ପୁନର୍ବାର ଲବଣ ଚାଷକୁ ସେ ଆରମ୍ଭ କରନ୍ତୁ, ପୁନର୍ବାର ସଲ୍ଟ ସୁପରିଟେଣ୍ଡ ଅଫିସ୍ ଖୋଲନ୍ତୁ, ଏବଂ ଯେଉଁ ପାଞ୍ଚଶହ ପରିବାର ବେକାର ହୋଇଗଲେ ସାତ ଆଠ ଖଣ୍ଡ ଗାଁର ଗଞ୍ଜାମ ବ୍ଲକର, ସେମାନେ ପୁନର୍ଜୀବିକା ପାଇବା ପାଇଁ ସରକାର ଚେଷ୍ଟା କରନ୍ତୁ। ଲୁଣ ଚାଷୀଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଛି। ଦିନ ଥିଲା ଏହି ହୁମା ଅଞ୍ଚଳ ହିଁ ହେକ୍ଟର ହେକ୍ଟର ଚାଷ ଜମିରେ ଲୁଣ ଚାଷ କରି ଦେଶ ବିଦେଶକୁ ରପ୍ତାନୀ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏବେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି, ଆଉ ଲୁଣ ଚାଷରୁ ମୁହଁ ଫେରାଉଛନ୍ତି, କାହିଁକି ନା ଏମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନାହିଁ, ତେଣୁ ବାଧ୍ୟ ହୋଇ ଚାଷୀଟିଏ ଦାଦନ ମୁହାଉଛି। ତେବେ ଦେଖିବାର ବାକି ରହିଲା ସରକାରଙ୍କ ଦୃଷ୍ଟି ଏ ଲୁଣ ଚାଷୀ ଉପରେ କେବେ ପଡ଼ୁଛି, ଆଉ ଏମାନେ ପୁଣି ଥରେ କେବେ ଲୁଣ ଚାଷୀକୁ ଫେରୁଛନ୍ତି। ଗଞ୍ଜାମ ଜିଲ୍ଲା ହୁମାରୁ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।